गाड़ी एते भिड़ କେତେ ସମୟ ମୁଁ ତ ରଖୁଥିବି ସକାଳ ପରେ ବସିଲା ପାଖରୁ ଯାଇନି ବା ବସିଲା ପାଖରୁ ଯାଇନି ସକାଳ 5ଟାରୁ ଭାବେ बेग ऊपर सीधा ବସିଲା ସକାଳ ପରେ ବସିକି ରହିଯିବ ଜମା ହଉଛି ଏଇଟା 100 ଟଙ୍କାରେ ବିକିଦେ ପେଟ୍ରୋଲ ହେଇଯିବ ପେଟ୍ରୋଲ 100 ଟଙ୍କାରେ ବିକିଦେ ଗାଡ଼ି ଚାଲୁ ବାହାରକୁ ଯାଅ ବାହାରକୁ ବାହାରୁ ଗଲା ବେଳକୁ ପକେଇ ଦବୁ।